ଅଲଗା ଜାଗାକୁ ମାର୍କେଟ ଯାଉଛୁ, ମାର୍କେଟରେ ଟିକେ କାମ ଅଛି ତ ସେଥିପାଇଁ ଯାଉଛୁ। କ'ଣ କ'ଣ ଆଣିବି? ଫାର୍ଷ୍ଟ ମେନ୍ ଜିନିଷ ଆମର ମେନ୍ ଜିନିଷଟା ଆଣିବି, ଷ୍ଟାଣ୍ଡଟା ଆମର ଯେଉଁ ଆଣିଦେଇଛି ସେଇଟା ଆମେ ଭାଙ୍ଗି ଯାଇଛି, ସେଇଟା ଆମେ ଦେଖିବୁ, ସେଇଟା ଆଣିକି ଆସିବୁ। ଆଉ କିଛିଟା କାମ ଅଛି, ଜେଜୁ କହିଦେବୁ କାନି ଥଣ୍ଡା, ଜେଜୁ କହିଦେ କାନି ହେଇ ଗୋଟେ ରଙ୍ଗୋଲି ପକେଇଲୁ, ରଙ୍ଗୋଲି ପକେଇଲୁ, ରଙ୍ଗୋଲି ପାନ ରୁଆ ଗୁଣ୍ଡି ଚୂନ ଗୁଡ଼ାକୁ କହିଦେ କହିଦେ ସରିକ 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 ଆଉ ସବୁ ଛୁଆ କର ଗରମ ଲାଗିବ।
ফুকুনু, এই ফুকুনু, ফুকু we